ରାଧେ କ୍ରିଷ୍ଣା ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଆଜି ସକାଳୁ ଉଠିକି ଯାଇକି ଆମ ଛାତ ଉପରେ ବହୁତ ସାରା ଫୁଲ ଗଛ ଲାଗିଥିଲା। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ। ମୁଁ ଯାଇକି କିଛି ଫୁଲ ଗଛରୁ ତୋଳି ଆଣିଥିଲି କାହିଁକିନା ଠାକୁରଙ୍କୁ ପୂଜା କରିବା ପାଇଁ ଆଉ କିଛି ମନ୍ଦିର ନେବା ପାଇଁ। ଯେହେତୁ ଆଜି ମୋର ଜନ୍ମଦିନ ଥିଲା ସେଥିପାଇଁ ମୁଁ ଯାଇକି ଆଗେ ପ୍ରଥମେ ଫୁଲ ତୋଳି ଆଣିଥିଲି। ଫୁଲ ତୋଳି ସାରିଲା ପରେ ତଳକୁ ଆସିଲି। ତଳକୁ ଆସିଲାର ମାଆ ମୋର ନୂଆ ଡ୍ରେସ୍ରେ ହଳଦୀ ଲଗେଇଦେଲେ। ତାପରେ ମୁଁ ମୋର ନୂଆ ଡ୍ରେସ୍ ପିନ୍ଧିଲି। ନୂଆ ଡ୍ରେସ୍ ପିନ୍ଧି ସାରିକି ମୁଁ ଠାକୁରଙ୍କୁ ପୂଜା କଲି। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଜୁହାର ହେଇଗଲି। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଜୁହାର ହେଲି। ଜୁହାର ହେଇସାରିକି ମୁଁ ଆସିକି ମୋ ବାପା ତାପରେ ମୋ ମାଆ ଆଉ ମୋ ଭାଉଜଙ୍କୁ ଜୁହାର ହେଲି। ଜୁହାର ହେଇସାରିଲା ପରେ ଭାଉଜ ମୋତେ ଟିକେ କୁଣ୍ଢେଇ ନେଇଥିଲେ ସେ ଖୁସିରେ। ତାପରେ ମୋତେ ଖୁଡ଼ିଙ୍କ ଘର ଡାକିଥିଲେ ଖାଇବା ପାଇଁ। ଯେହେତୁ ମୋର ବାର୍ଥଡ଼େ ଥିଲା ମୁଁ ଯାଇଥିଲି ତାପରେ ତାଙ୍କ ଘରକୁ। ଆପଣମାନେ ଦେଖିପାରୁଥିବେ ଖୁଡ଼ି ଏଠି ରାନ୍ଧୁଛନ୍ତି। ସେ ଆଜି ମୋ ପାଇଁ ବିରିୟାନୀ ବନେଇଛନ୍ତି। ସେ ରାନ୍ଧୁଛନ୍ତି ବଡ଼ ଖୁଡ଼ି ଏଠି ଭଲ ଭାବରେ ବିରିୟାନୀକୁ ସଜେଇ ଦେଇଥିଲେ କାହିଁକିନା ଦମ୍ ଦେବା ପାଇଁ ପୁରା ଭଲ କି ଦମ୍ ଦେଇଥିଲେ। ତାପରେ ବିରିୟାନୀ ପୁରା ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଖୁଡ଼ି କାଢ଼ିକି ଆମମାନଙ୍କ ପାଇଁ ବାଢ଼ି ଦେଇଥିଲେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଉଛି ଆଉ ଖାଇବା ବି ବହୁତ ବଢ଼ିଆ ଲାଗୁଥିଲା। ସେମାନେ ମୋ ପାଖରେ କିଏ ବସିବ ବୋଲି ଝଗଡ଼ା ଲାଗିଥିଲେ ଯେ ଇଏ ବସିବ ନା ସିଏ ବସିବ। ସେଥିପାଇଁ ଖୁଡ଼ି ମୋତେ ମଝିରେ ବସି ଦେଇକି ସେମାନଙ୍କୁ ମୋ ଚାରି ପାଖରେ ବସି ଦେଇଥିଲେ। ତାପରେ ଆମେ ସମସ୍ତେ ବସିକି ଖାଇଲୁ। ଆଉ ଖାଇବାଟା ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି। ରାଧେ କ୍ରିଷ୍ଣା।